ମାଙ୍କଡ ଦଳ ଆକ୍ରମଣ ଭୟରେ ମା ଆଖି ଆଗରେ ଚାଲିଗଲା ଝିଅର ଜୀବନ। ଏଭଳି ଅଘଟଣ ଘଟିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଳିଙ୍ଗା ଗ୍ରାମ ପଞ୍ଚାୟତ ପାଳଚୁକୁଡ଼ାଠାରେ। ଗାଧୋଇବାକୁ ଯାଇଥିବା ବେଳେ ପୋଖରୀରେ ବୁଡ଼ିଗଲେ ମା ଏବଂ ଝିଅ। ମା ଅଳ୍ପକେ ଉଦ୍ଧାର ପାଇଲେ ସିନା, ହେଲେ ଆଖି ସାମ୍ନାରେ ଝିଅଟି ଚାଲିଗଲା। ନିରୁପାୟ ହୋଇ କେବଳ ଚିତ୍କାର କରୁଥିଲା ଅସହାୟ ମା। ସୂଚନା ଅନୁସାରେ ଆଜି ଭୋର ସମୟରେ କଳିଙ୍ଗା ପଞ୍ଚାୟତ ପାଳଚକଡ଼ା ଗାଁର ବଳରାମ ସ୍ୱରଙ୍କ ସ୍ତ୍ରୀ ଉର୍ମିଳା ସ୍ୱର ଝିଅ ସୁମିତ୍ରା ସହ ଆଜି ସରବିନ୍ଦକୁ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ମାଙ୍କଡ଼ ଦଳ ଉଭୟ ମା ଝିଅକୁ ଆକ୍ରମଣ କରିଥିଲେ। ଉଭୟ ଝିଅ ପାଣିକୁ ଡେଇଁ ପଡ଼ିଛି। ପୋଖରୀରେ ପାଣି ଭରି ଯାଇଥିବାରୁ ମା ଉର୍ମିଳା ଝିଅକୁ ବଞ୍ଚାଇ ପାରିଛି। ଝିଅ ସୁମିତ୍ରା ଅଷ୍ଟମ ଶ୍ରେଣୀର ଛାତ୍ରୀ ବୋଲି ଜଣାପଡ଼ିଛି। ଆଉ ଏହି ଘଟଣା ଜଣାପଡ଼ିବା ପରେ ଅଞ୍ଚଳରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସକାଳୁ ମା ଝିଅ ଯାଇଥିଲେ ବନ୍ଧକୁ ଶୌଚ ହେବା ପାଇଁ। ସ୍ତ୍ରୀ ଲୋକ ଯେମିତି ଯାଆନ୍ତି ଡେଲି ଏମିତି ଯାଇଥିଲେ, ଗାଧୋଇ ସାରିକିରି ଘରକୁ ଆସିବା ପାଇଁ ପ୍ରସ୍ତୁତ ହେଉଥିଲେ। ସେଇ ଟାଇମ୍ରେ ମାଙ୍କଡ଼ ଦୁଇଟା ଝିଅଟାକୁ ତଡ଼ି ନେବାରୁ କୌଣସି ଭୟ ପାଇକିରି ଝିଅ ମା ହାତ ଛାଡ଼ିକିରି ବନ୍ଧକୁ ଡେଇଁ ପଡ଼ିଲା। ଆଉ କ'ଣ, ଯେ ମା ତାକୁ ବଞ୍ଚାଇ ପାରିଲାନି, ଯେହେତୁ ସ୍ତ୍ରୀ ଲୋକ ତାକୁ ବଞ୍ଚାଇ ପାରିଲେନି। ଏଠୁ ଆଖପାଖରେ ଡାକିବାରୁ ଲୋକ ଖୋଜାଖୋଜି କରିବାର ଘଣ୍ଟେ ପରେ ଆମେ ଝିଅକୁ ପାଇଲୁ। ସାଙ୍ଗେ ସାଙ୍ଗେ ଆମ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଆସଳକୁ ନେଇ ଆସିଲୁ। ସେଠି କେହି ଷ୍ଟାଫ୍ ନଥିଲେ। ତାପରେ ଆମେ ହିନ୍ଦୋଳ ନେଇ ଆସିଲୁ। ଏଠୁ ଦେଖା ଫାଷ୍ଟ ଏଡ୍ ଦେଖିସାରିଲା ପରେ ସେ କହିଲେ ଯେ ଡେଡ୍ ବୋଲି ଡିକ୍ଲେୟାର କଲେ ଡାକ୍ତର। ଆଉ ସକାଳେ ମାଆକୁ ଭାଉଜକୁ